ନମସ୍କାର ଦର୍ଶକ ବନ୍ଧୁ, ମୁଁ ସବା ଖାଇ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କୁକୁରି ଶୋକୁ, ଯାହାର ନାଁ ହେଉଛି ତମ ରୋଷେଇ ଆମେ ଖାଇ। ତ ଆଜି ଆମକୁ ଡକାଇ ପଠାଇଛନ୍ତି ସୁଦୂର ଭୁବନେଶ୍ୱରର ମେରୁ ଦଣ୍ଡ ଉପରେ ଅବସ୍ଥିତ କଳ୍ପନା ଗାଁର ଝୁମୁରି ଅପା। ତେବେ ଚାଲନ୍ତୁ ଦେଖିବା ସେ ଆଜି ଆମକୁ କେଉଁ ନୂତନ ବ୍ୟଞ୍ଜନ ମାଗଣାରେ ଖାଇବାକୁ ଦେଉଛନ୍ତି। ଆସନ୍ତୁ, ଆସିବ ନା କାଖେଇକି ନେବି ବା? ନମସ୍କାର ଝୁମୁରି ଅପା। ନମସ୍କାର ସବାଖାଇ, ଆସ ଆସ, ବସ ବସ। ତ ଝୁମୁରି ଅପା, ଆଜି ଆମକୁ କେଉଁ ନୂତନ ରେସିପିଟି କରି ଖାଇବାକୁ ଦେଉଛନ୍ତି? ଆକ୍ଚୁଆଲି ସବାଖାଇ, ମୁଁ ଭାବିଥିଲି ଆଜି ତୁମ ପାଇଁ ବନେଇବି ମଟନ୍ ଘଡ଼ଘଡ଼ି, କିନ୍ତୁ ଯେହେତୁ ଏଇଟା ଗୋଟେ ବର୍ଷା ଦିନିଆ ପାଗ ଲାଗୁଛି, ଆଜି ବନେଇ ହେବନି। ସକାଳେ ତ ମେଘ ଉଠେଇଲା, କିନ୍ତୁ ବର୍ତ୍ତମାନ ଛାଡ଼ିଗଲାଣି। ଏଇ ଆଇଟମ୍ରେ ମଟନ୍ଟା ଆସିବ, ଗୋଟେ ନଙ୍ଗା ହେଇକି କଷା ହେବ, ଥୁଆ ହେବ। ତାପରେ ଯେତେବେଳେ ଘଡ଼ଘଡ଼ିଟା ମାରିବ, ତୁମେ ତାକୁ ଖାଇବ ଆଉ ସେଇଟା ହେଇଯିବ ମଟନ୍ ଘଡ଼ଘଡ଼ି। କିନ୍ତୁ ଯେହେତୁ ଆଜି ବର୍ଷା ପାଗ ନାହିଁ, କ୍ଷମା କରିବା ସବା ଖାଇ, ମୁଁ ଆଜି କିଛି ବନେଇ ପାରିବିନି। ତାହେଲେ ଝୁମୁରି ଅପା, ଆଜି କ'ଣ ଆମେ କିଛି ଖାଇବୁନି, ଖାଲି ହାତରେ ଫେରିଯିବୁ? ଏତେ ବାଟରୁ ଆସିଥିଲୁ। ତମେ ମନ ଦୁଃଖ କରନି ସବା ଖାଇ, ମୁଁ ତୁମ ପାଇଁ ଗୋଟେ ଆଇଡ଼ିଆ ଭାବିଛି। ତୁମ ପାଇଁ ମୁଁ ଆଜି ବନେଇବି କଦଳୀ ଚପ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସାଧାରଣତଃ ଛୋଟ ଛୁଆ କଦଳୀ ଖାଇବାକୁ ଭଲ ପାଆନ୍ତି ନାହିଁ। କଦଳୀ ଖାଇବାକୁ ଭଲ ପାଆନ୍ତି ନାହିଁ, କିନ୍ତୁ ଝୁମୁରି ଅପା ଆମକୁ ଯେଉଁ ନୂତନ ରେସିପିଟି ବନେଇକି ଦେଉଛନ୍ତି, କଦଳୀ ଚପ୍, ସେଇଟା ଯଦି ଆପଣମାନେ ଟ୍ରାଏ କରିବେ, ତେବେ ନିଶ୍ଚିନ୍ତ ଛୋଟ ଛୁଆମାନେ ଖାଇବାକୁ ଭଲ ପାଇବେ। ଯେହେତୁ ଆପଣମାନେ ଜାଣିଛନ୍ତି, ଏଥିରେ କ୍ରୋମାଇଟ୍, ବ୍ରୋମାଇଟ୍, ପୋଟାସିୟମ୍, ମାଙ୍ଗାନିଜ୍ ଇତ୍ୟାଦି ଇତ୍ୟାଦି ଭିଟାମିନ୍ ଖୁନ୍ଦି ଖୁନ୍ଦି ହେଇକି ଭରି ଅଛି। ତ ଚାଲନ୍ତୁ ବୁଝିନେବା ଏହି ରେସିପିଟି କିପରି ହେଉଛି। ତ ଝୁମୁରି ଅପା, ଏଥିପାଇଁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର? ବୁଝିଲ ସବା ଖାଇ, ଏଥିପାଇଁ ବେଶୀ କିଛି ଇନଗ୍ରିଡ଼ିଏଣ୍ଟସ୍ ଦରକାର ନାହିଁ। ମୁଁ ଅତି ଶସ୍ତାରେ, କମ୍ ଖର୍ଚ୍ଚରେ କରିଦେବି। ଏଥିପାଇଁ ଆପଣ କ'ଣ କରିବେ ନା, ମାର୍କେଟରୁ କିଛି ଆଳୁ ଚପ୍ ନେଇ ଆସିବେ ଆଉ କିଛି କଦଳୀ ନେଇ ଆସିବେ। ତ ଗୋଟେ ହାତରେ ଆପଣ କ'ଣ କରିବେ ନା, ଏମିତି କଦଳୀରୁ ଚୋପା ଛଡ଼େଇ ଦେବେ। ଗୋଟେ ହାତରେ ଧରିବେ କଦଳୀ, ଆର ହାତରେ ଧରିବେ ଚପ୍। ମୁଁ ଯେମିତି କହୁଛି ଏମିତି ଖାଇବେ। ଗୋଟେ କଦଳୀ ଚପ୍, କଦଳୀ ଚପ୍, ହେଇଗଲା ଆପଣଙ୍କର କଦଳୀ ଚପ୍। ମୋ ବୋଉ କହୁଥିଲା ଟିକେ ଛତୁଆ ଖାଇ ଦେଇକି ଯା, ମୁଁ ଶୁଣିଲିନି। ଭାବିଲି ଝୁମୁରି ଅପା କ'ଣଟେ ଝୁମୁରି ଅପା କ'ଣଟେ ମାଗଣାରେ କରିକି ଖାଇବାକୁ ଦେବେ। ତୁମର କିଛି ଖାଇବାକୁ ଦେବନି? ତମେ ଗୋଟେ ଗ୍ୟାସ୍ଟେ ଆଣିଥାନ୍ତ, ଥୋଇଥାନ୍ତ, କ'ଣଟେ କରିଥାନ୍ତ, ଲୋକମାନେ ଦେଖିଥାନ୍ତେ। ଆଚ୍ଛା ହଉ, ତୁମେ ବେଶୀ କାନ୍ଦନି ସବା ଖାଇ। ମୁଁ ତୁମ ପାଇଁ ଗୋଟେ ଆଇଡ଼ିଆ ଭାବୁଛି, କ'ଣ କରିବି। ଆଇଡ଼ିଆ ମିଳିଗଲା, ତୁମ ପାଇଁ ବଢ଼ିଆ ଆଇଡ଼ିଆଟେ। ଆଜି ମୁଁ ତୁମ ପାଇଁ ବନେଇବି ଘୋଡ଼ା ଅଣ୍ଡା ଚଡ଼ଚଡ଼ି। ତେବେ ଝୁମୁରି ଅପା, ଘୋଡ଼ା କ'ଣ ଅଣ୍ଡା ଦିଏ? ମୁଁ ତୁମକୁ କହିଲି ଘୋଡ଼ା ଅଣ୍ଡା ଦିଏ? ତୁମେ ତ ଆଗ ଚଲା ଆଉ ସବୁଥିରେ ଖାଲି। ଦେଖୁନ, ମୁଁ କେମିତି ଅଣ୍ଡାରୁ ଘୋଡ଼ା ଅଣ୍ଡା ପ୍ରସ୍ତୁତ କରୁଛି। ତେବେ ଚାଲନ୍ତୁ ଦେଖିନେବା ଏଥିପାଇଁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଝୁମୁରି ଅପା, ଏଥିପାଇଁ କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର? ଆକ୍ଚୁଆଲି ଏଥିପାଇଁ ବହୁତ ଗୁଡ଼ାଏ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଯେମିତି ହେଲା ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ଗୁଣ୍ଡ ଇତ୍ୟାଦି ଇତ୍ୟାଦି। ତମେ ମାର୍କ କରିଥିବ, ଘରେ ଜଣେ ଜଣେ ଲୋକ ଥାଆନ୍ତି, ବେକାରିଆ ଲୋକ, ଯେଉଁମାନଙ୍କର କିଛି କାମଧନ୍ଦା ନଥାଏ। ତମେ ରୋଷେଇ କରୁଥିବ, ସେମାନେ ଆସି ଏମିତି ଏମିତି ଡୁଙ୍ଗୁଥିବେ, "କ'ଣ ହେଉଛି କିରେ? ବଢ଼ିଆ ବାସ୍ନା ହେଉଛି, ରୋଷେଇ ସରିଲାଣି? ଦେଲ ଟିକେ ଖାଇବା ପାଇଁ।" ଏମିତିଆ ଲୋକଙ୍କୁ ତମେ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିବା ପାଇଁ ପଠାଇଦେବ। ଜଣକୁ ପଠାଇଦେବ, "ଯା କନ୍ଧମାଳ, ହଳଦୀ ନେଇକି ଆସେ।" ଆଉ ଜଣକୁ ପଠାଇଦେବ, "ଯା କାଶ୍ମୀର, ଲଙ୍କା ଗୁଣ୍ଡ ଧରିକି ଆ।" ଆଉ ଜଣକୁ ପଠାଇଦେବ, "ଯା ଖଡ଼ଗପୁର, ଖଡ଼ଗପୁର ମସଲା ନେଇକି ଆସିଲେ ମୁଁ ରୋଷେଇ କରିବି।" ସେମାନେ ଯାଇଥିବେ, ଆଉ ଯଦି ଠିକ୍ ଟାଇମ୍ରେ ମସଲା ନେଇ ଆସିଗଲେ ତ ଭଲ କଥା। ଏଇ ଯେଉଁ 2-3 ଦିନ ଟାଇମ୍ ମିଳିଯିବ, ତା ଭିତରେ ଟିକେ ଫେସବୁକ୍, ଇନଷ୍ଟା କରିଦେବ ଆଉ। ତାହେଲେ ଆପଣ ଏଥିପାଇଁ ଯେଉଁ ଘୋଡ଼ା ଅଣ୍ଡା ଚଟଣି ପାଇଁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ନେଇଛନ୍ତି, ସେଗୁଡ଼ା ଟିକେ ଦର୍ଶକମାନଙ୍କୁ ଦେଖେଇଦେବେ। ଆକ୍ଚୁଆଲି ମୁଁ ଏଥିପାଇଁ ନେଇଛି କିଛି ଧନିଆ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଗରମ ମସଲା, କିଛି ତେଲ, କିଛି ଲୁଣ ଆଉ କିଛି ସିଝା ଅଣ୍ଡା। ତାହେଲେ ଝୁମୁରି ଅପା, ଏଗୁଡ଼ା କ'ଣ ଏଥିରେ ସବୁ ପଡ଼ିବ? ମୁଁ ତୁମକୁ କହିଲି, ଏଗୁଡ଼ା ପୁରା ତୁମେ ରଖିଦେବ, ରାତିରେ ଯେଉଁ ଆଇଟମ୍ କରିବ ସେଥିରେ ପକାଇବ। ଏଇ ଘୋଡ଼ା ଅଣ୍ଡା ଚଡ଼ଚଡ଼ି ପାଇଁ ଯେଉଁ ସିଝା ଅଣ୍ଡା ନେଇଛେ, ତାକୁ ଆମେ ଏମିତି ରଖିଦେବା, ଏମିତି ଘୋଡ଼େଇ ଦେବା, ଛାଡ଼ିଦେବା। ବାସ୍, ଅଧଘଣ୍ଟା ଖଣ୍ଡେ ଏମିତି ଘୋଡ଼ା ହେଇକି ରହିବ। ତାହେଲେ ଏଇ ଯେଉଁ ଅଧଘଣ୍ଟା ଟାଇମ୍ ଭିତରେ ଆମେ ଆପଣଙ୍କ ବିଷୟରେ ଟିକେ କଥା ହେଇଯିବା। ଆପଣ ଜଣେ କର୍ମଜୀବୀ ମହିଳା। ତ ଆପଣ କେମିତି କ'ଣ ରୋଷେଇ କରନ୍ତି? ଆପଣ ଯେଉଁ କଦଳୀ ଚପ୍ଟା ଦେଲେ ଭାରି ଖରାପ ଲାଗିଲା, କିନ୍ତୁ ତଥାପି ଆପଣ କୁହନ୍ତୁ ଆପଣ କେମିତି କ'ଣ ରୋଷେଇ କରନ୍ତି, ମାନେ ଖାଇବା ପିଇବା କରନ୍ତି କେମିତି କ'ଣ କୁହନ୍ତୁ। ଆକ୍ଚୁଆଲି ସବା ଖାଇ ସତ କହିବାକୁ ଗଲେ ମୋତେ ଲାଜ କ'ଣ କରିବି, ମୋତେ ରୋଷେଇବାସ ଆସେନି। ଏକରେ ତ ଜଣା ନାହିଁ, ଦୁଇରେ ଦିନେ କରିଥିଲି, ତାଙ୍କ ସାଙ୍ଗମାନେ ଆସିଥିଲେ ଖାଇବା ପାଇଁ। ବିଶ୍ୱାସ କରିବନି ସବା ଖାଇ, ବାଡ଼ିଆ ପିଟା ହେଇଗଲେ। କ'ଣ ଖାଇବେ ବୋଲି? ହେ, ତୁ ଖା ତୁ ଖା, ଏଗୁଡ଼ା କିଏ ଖାଇବ, ମଣିଷ ଖାଆନ୍ତି ନା କୁକୁର ଖାଆନ୍ତି, ଏମିତି କହିକି ପୁରା ହେଲେ। କ'ଣ କହିବି, କହିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ନା, ଥାଉ ଥାଉ, ପୋଛି ହେବନି। ଆଚ୍ଛା, ତାହେଲେ ଆପଣ କ'ଣ କିଛି ଖାଆନ୍ତିନି କେବେ? ଆରେ ଖାଏ, ମ୍ୟାକ୍ସିମମ୍ ଟାଇମ୍ କ'ଣ କରେ ନା ଜମାଟୋ କି ସ୍ୱିଗିରୁ ଅର୍ଡ଼ର କରିଦିଏ। ତାହେଲେ ଝୁମୁରି ଅପା, ଆପଣ କେବେ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ କିଛି ଯାଆନ୍ତିନି ବୋଧେ? ଯାଏ ମୁଁ। ଶୁଣ, ଥରେ କ'ଣ ହେଇଛି, ସିଏ ବି ଗୋଟାଏ ଷ୍ଟୋରି। ଥରେ ଯାଇଥିଲି ଗୋଟେ ରେଷ୍ଟୁରାଣ୍ଟ, ତୃପ୍ତିର ଗୋଟେ ଭଲ ରେଷ୍ଟୁରାଣ୍ଟ ଅଛି, ସେଇଠିକୁ ଯାଇଥିଲି। ସେଇଠି ଯାଇ ଦେଖିଲି ସେ ମେନୁରେ ସବୁ 1000, 2000, 3000 ଏମିତିଆ ଟଙ୍କାର ସବୁ ଖାଇବା। ମୋର କିଏ ଏତେ ଟଙ୍କା ଦେଇ ଖାଇବ କହିଲ? ବାହାରକୁ ଯାଇ ଦେଖିଲି ବଢ଼ିଆ ଦହିବରା ଆଳୁଦମ ମିଳୁଛି, 20 ଟଙ୍କାର ନେଇଗଲି, ତୃପ୍ତିରେ ବସି ପଡ଼ିଲି। ସେଇଠି ଖାଇ ଫଟୋ ଉଠେଇ ଛାଡ଼ିଦେଲି, ଇଟିଂ ଦହିବରା ଆଟ୍ ତୃପ୍ତି। ଲୋକ ସେଇଆ କଲେ, ସବୁ ମୋତେ ଫଲୋ କଲେ। ତମେ ବିଶ୍ୱାସ କରିବନି ସବା ଖାଇ, ସିଏ ଏଇନେ ମୋ ଫଟୋ ଦେଖେଇ ପଚାରୁଛି ଏ କୁଆଡ଼େ ଗଲା, ଆକୁ ଦେଖିଲେ ବାଡ଼େଇବି। ସେଇଥିପାଇଁ ମୁଁ ଆଉ କେଉଁ ରେଷ୍ଟୁରାଣ୍ଟରେ କିଛି ଯାଉନି। ତେବେ ଝୁମୁରି ଅପା, ବୋଧେ ଅଧଘଣ୍ଟା ହେଇସାରିଲାଣି, ଆମେ ଏବେ ହଁ। ଦେଖିଦେବା ଘୋଡ଼ା ଅଣ୍ଡାଟାକୁ। ହୁଁ ହୁଁ ସବୁ ଠିକ୍ଠାକ୍ ଅଛି, କିଛି ଛୁଆ ଫୁଟିନି। ଘୋଡ଼ା ହୋଇଥିବା ଅଣ୍ଡା ଏବେ ପୁରା ରେଡ଼ି ଘୋଡ଼ା ଅଣ୍ଡା ଚଡ଼ଚଡ଼ି ପ୍ରସ୍ତୁତି ପାଇଁ। ଏଥିପାଇଁ ଆମେ କ'ଣ କରିବା ନା କଡ଼େଇଟେ ନେବା, ଗ୍ୟାସ୍ରେ ବସେଇଦେବା, ଗ୍ୟାସ୍ଟାକୁ ଲଗେଇଦେବା, ତେଲ ହେଲେ ଟିକେ ପକେଇ ଦିଅ, ଆସିଛ ଏଠି ମାଗଣାରେ ସବୁ ଖାଇବ ପିଇବ। ତେବେ ଦର୍ଶକ ବନ୍ଧୁ, ଆମେ କେବଳ ଗୋଟେ ଚାମଚ ହିଁ ପକେଇବା, ଗୋଟେ ଚାମଚ। ବର୍ତ୍ତମାନ ତେଲଟାକୁ ଆମେ ଲଙ୍ଘାରେ ଛାଡ଼ିଦେବା ପୁରା ତାତିଆ ପାଇଁ, ପୁରା କଟକଟ ତାତିଆ ପାଇଁ। ଦେଖ ତ ତାତି ଆସିଲାଣି, ବାମ୍ଫ ବି ବାହାରିଲାଣି। ଦର୍ଶକ ବନ୍ଧୁ ଦେଖନ୍ତୁ। ଯେତେବେଳେ ନଙ୍ଗା ହେଇ ତାତିଯିବ, ତା ଦେହରେ ଟିକେ ଆମେ କ'ଣ କରିବା ନା ସେଟା ପୁଣି ଚଡ଼ଚଡ଼ି ହବ ନା, ଟିକେ ଚଡ଼ଚଡ଼ି ହେଇଗଲା ପରେ ଘୋଡ଼ା ଅଣ୍ଡାଟା। ପ୍ରସ୍ତୁତ ହେଇଗଲା ଆମର ଘୋଡ଼ା ଅଣ୍ଡା ଚଡ଼ଚଡ଼ି। ନିଅ ସବା ଖାଇ, ଟିକେ ଟେଷ୍ଟ କର। ନା ଥାଉ, ନା। ଟିକେ ନା। ଖାଅ। ନା। ଟିକେ ଟିକେ, ଲୋକ ଦେଖୁଛନ୍ତି, ରୋଷେଇ କରିବା ଲୋକ ନୁହେଁ, ଚାଖ। ତମେ ବି ନିଅ, ତମେ ବି ଟିକେ ଚାଖ। ହାଏ ଫ୍ରେଣ୍ଡସ୍, ଇଏ ସୁକୁଟି, ମୁଁ ସେନ୍ତେରି। ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ଡ୍ୟାନ୍ସ ଆଉ କମେଡ଼ି ଭିତ୍ତିକ ଶୋ, ଯାହାର ନାଁ ହେଉଛି ଫାଳେ କମେଡ଼ି ଢାଳେ ଡ୍ୟାନ୍ସକୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନ ବି ଲାଗିଥାଏ, ତାହେଲେ ବି